ବମ୍ବେରେ ବନ୍ଧା ପଡ଼ିଛି ପୁଅ, କାମ ବାହାନାରେ ନେଇ ବିକିଦେଲା ଦଲାଲ। 12 ବର୍ଷ ହେଲା ଚାହିଁ ବସିଛନ୍ତି ବାପା ମା, ପୁଅକୁ ଫେରାଇ ଆଣିବାକୁ ଆକୁଳ ନିବେଦନ। ଆଖିରୁ ଝରି ଚାଲିଛି ଅନବରତ ଲୁଭ, ପୁଅ ଯାଇଛି ଫେରିବ କେବେ, ଏହି ଚିନ୍ତାରେ ବୃଦ୍ଧ ବାପା ମା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଆମ୍ବ ପିଛୁଳାର ରଞ୍ଜନା ରୁଖ ଆଜିକୁ 16 ବର୍ଷ ହେବ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ। 4 ବର୍ଷ ଯାଏଁ ବାପା ମାଙ୍କ ଯୋଗାଯୋଗରେ ଥିଲେ, ତାପରେ ଆଉ ତାଙ୍କର ଖୋଜ ଖବର ନଥିଲା। 12 ବର୍ଷ ଧରି ଖୋଜାଖୋଜି ପରେ ଜଣେ ସମ୍ପର୍କୀୟଙ୍କଠାରୁ ପୁଅ ବମ୍ବେର ଏକ ହୋଟେଲରେ କାମ କରୁଥିବା ଜାଣିବାକୁ ପାଇଥିଲେ। ପୁଅକୁ ଆଣିବାକୁ ସେଠାରେ ପହଞ୍ଚିଥିଲେ ବାପା ମା, ପୁଅକୁ ଫେରାଇ ଆଣିବାକୁ କହିଥିଲେ, ହେଲେ ରଞ୍ଜନକୁ ଛାଡ଼ି ନଥିଲେ ହୋଟେଲ ମାଲିକ, କାରଣ ରମେଶ ନାମକ ବ୍ୟକ୍ତି ପୁଅକୁ ସେଠାରେ ବିକି ଦେଇଛନ୍ତି। ଏଥିପାଇଁ ରମେଶଙ୍କୁ ଯୋଗାଯୋଗ କରିଥିଲେ ବାପା ମା, ହେଲେ ତାର ଦେଖା ଦର୍ଶନ ମିଳିନଥିଲା। ଏବେ ପୁଅ କିପରି ଫେରିବ ତାକୁ ନେଇ ଆକୁଳ ନିବେଦନ କରିଛନ୍ତି ବାପା ମା। ବମ୍ବେରେ ଅଛି, ଆମେ ଖବର ପାଉଛୁ, ଘଟଣା କ'ଣ ହେଇଛି ଆମେ ଜାଣିନୁ। ସେ ଜଇଁ ତାର ସେଠି ରହିବା ଭିତରୁ ସେ ତାର ଚିହ୍ନି ନାହିଁ, ତ ସେ ଅନୁମାନ କରିକି ଆମ ଘରକୁ ଖବର ଦେଲା, କହିଲେ ଏଇଟା ତୁମ ଛୁଆଙ୍କ ଦେଖାହଉଛି, ଆସିକି ତୁମେ ଦେଖ। ଆମେ ଯାଇକି ଦେଖିନୁ, ଦେଖିବା ଭିତରୁ ଆମେ ଚିହ୍ନିଲୁ ଆମ ଛୁଆ। ଆଉ ମାଲିକ କହିଲା ଯେ ରମେଶ ନାହାନେ ଆମ ଛୁଆ ଛାଡ଼ିବିନି। ରମେଶ କିଏ ଆମେ ଜାଣିନୁ, ଚିହ୍ନିନୁ କିଏ ବୋଲି। ପୁଅ ବମ୍ବେରେ ଏମିତି ଯାଇକି ଦିନେ ଯାଇକି ବମ୍ବେରେ ରହିଲା, ସାଙ୍ଗେ ସାଙ୍ଗେ ତାର ରୁହେ ଘରକୁ, ଗତାୟତ ଯିବା ଆସିବା କରେ। ଆଉ ଯିବା ଭିତରେ ଆସିବା ଭିତରେ ମାନେ ତାଙ୍କ ସାଙ୍ଗର ବି ଯାହା ସାଙ୍ଗେ ବମ୍ବେରେ ରହିଲା, ବମ୍ବେରେ ରହିକି ରହିକି ତାପରେ କିଛି ଦିନ ଗଲା ପରେ ଯେତେବେଳେ ନ ଆସିଲା, ଆମେ ତାକୁ ଖୋଜାଖୋଜି କଲେ, ବନ୍ଧୁ ଘର ବୁଝା ସାଙ୍ଗ ସହିତ ଗଲେ, କୌଣସି ତା ପାଇପାରିଲେ ନାହିଁ। ଏଠି ଆମେ ଜଇଁ ଗୋଟେ ଥିଲା, ସେ ଜଇଁ ଯେତେବେଳେ ଖୋଜାଖୋଜି କଲା, ଏଇରଙ୍କ ଆମେ ଖବର ପାଇଲେ, ଜଇଁ ଯାଇକି କଲା ଯେ ଏଇରଙ୍କ ଦାଦା ତମ ପୁଅ ଗୋଟେ କ'ଣ ବାହାରେ ଅଛି, ଯେ ତାକୁ ଆମେ ଖବର ଆସୁଛି ଯେ ଦେଖ ନାଇ ଛୁଆଟା ମାନେ ତମିରି ଭଳିଆ ଦେଖାହେଉଛି, ତମେ ନା ତମେ ଆମେ ତାକୁ କହିଲା ଚିହ୍ନା ପରିଚୟ ଦେଖ, ଚିହ୍ନ କ'ଣ ଅଛି ଦେଖ, କହିଲେ ତା ଦାନ୍ତ ଫାନ୍ତ ବି ଭାଙ୍ଗିଛି, ଫଟୋ ବି ପଠେଇଲେ ଦେଖିଲେ, ଆମେ ତା ପାଖକୁ ଗଲେ କହୁଛି ଏଇରଙ୍କ ଯେ ମାନେ ମୋତେ ଟାଣିକି ଯେ ମୋତେ ରମେଶ ଟାଣିକି ଏଠି ବିକି ଦେଇଛି। ତେବେ ରଞ୍ଜନ ସେଠାରେ କେବଳ ବନ୍ଧା ପଡ଼ି ନାହିଁ, ବରଂ ତାକୁ ସେଠାରେ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ହୋଟେଲ ମାଲିକ ତାଙ୍କ ପୁଅ ସହିତ କଥାବାକୁ ମଧ୍ୟ ଦେଇନାହିଁ। ତେବେ ବମ୍ବେର ଏହି ହୋଟେଲରେ ବନ୍ଧା ପଡ଼ିଥିବା ରଞ୍ଜନକୁ ମୁକୁଳାଇବାରେ ସହାୟତା ଲାଗି ପରିବାର ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି। ବମ୍ବେର ଘଟଣା ହେଇଥିଲା, ମୁଁ କାମ କରୁଥିଲି, ଯାଇକି ଖୋଜି ଖୋଜି କାମ ପାଇଁ ଯାଇକି ମାଲିକ କହିଲା ହେଉଛି ଏଇଠି କାମ ଅଛି, କାମ କର, ଆଉ ତୁମ ଗାଁ ଛୁଆ ଓଡ଼ିଶା ଛୁଆ ଗୋଟେ ଅଛି, ସାତରେ ହିଁ କରିବ। ଆଉ ଦେଖି ମୁଁ ତାକୁ ପଚାରିନି କିଏ ଓଡ଼ିଆ, କହିଲା ଏଇ ଛୁଆଟା ଅଛି ଓଡ଼ିଆ। ତା ମୁଁ କହିଲି ହେଉଛି ତା ନାଁ କ'ଣ, ନା ତା ହେଉଛି ଶ୍ରୀଦେବୀ, ଇଏ ଉଡ଼ପି ହୋଟେଲର ଫାଷ୍ଟ କହିଲା ଶ୍ରୀଦେବୀର, ଶ୍ରୀଦେବୀରୁ ଏଠି ଆସିକି ଉଡ଼ପିର କରୁଛୁ। ତାକୁ ଏଇ କଥା ଡାଉଟ୍ ହେଇକି ମୋତେ ପଚାରିନି ତାକୁ, ଆଉ ତାଙ୍କ ଘର କେଇଟି ତା କିସ କଥା, ଆଉ ସେ କହିଲା ଆମ ଘର ହେଉଛି ଓଡ଼ିଶାର ବଣମଝିର। ଆଉ ମୁଁ କହିଲି ଚାଲୁନୁ ମୁଁ ନେଇଯିବି ତୁମ ଘରୁ ଛାଡ଼ିଦେବି, କହିଲା ନା ତୁ ପାଗଳା ତୁ କିଆଡ଼େ ନେଇଯିବୁ, ମୋତେ ତ ଆଣିକି ବିକି ବୁକା ଦେଇଛି, ମୁଁ କି ଜାଣିପାରୁନି। ସେ କହିବା ଦୋଷରୁ ମୁଁ ଚିହ୍ନି ତାକୁ କହିନି, ସେ କହିଲା ରମେଶ ମୋତେ ଆଣିକି ବିକିଛି। ତେବେ ରମେଶ କିଏ, ସେ କେଉଁଆଡ଼େ କଲା, କାହିଁକି ତାର ଖୋଜ ଖବର ନାହିଁ, ଏନେଇ ଜିଲ୍ଲା ପ୍ରଶାସନ ଯଦି ସହାୟତାର ହାତ ବଢ଼ାଇ ତଦନ୍ତ କରିବ ତେବେ ନିଜ ପୁଅକୁ ଫେରିପାରନ୍ତି ବାପା ମା। ମୟୂରଭଞ୍ଜ ଜିଲ୍ଲା ଓଦଳାରୁ ସନ୍ତୋଷ କୁମାର ବାଛନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।